ମୁଁ ଡକ୍ଟର ସସ୍ମିତା ଜେନା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ସ୍ୱର୍ଗତ ଜୟଦେବ ଜେନାଙ୍କର କନ୍ୟା। ଆଜିର ଅଧିବେଶନ ଆମେ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଓମେନ୍ସ ରିଜର୍ଭେସନ୍ ଆକ୍ଟ, ମହିଳା ସଶକ୍ତିକରଣ ଅଧିନିୟମ ପାଇଁ ଆଜିର ଏହି ରାଲି ତିଆରି କରାହେଇଛି। ମହିଳା ସଶକ୍ତିକରଣ ସଂରକ୍ଷଣ ଅଧିନିୟମ ଯେଉଁ ହେଲା, ସେଟା 2023 ମସିହାରେ ସର୍ବସମ୍ମତିକ୍ରମେ ପାର୍ଲାମେଣ୍ଟରେ ପାସ୍ କରାଗଲା। ତାକୁ ଦୀର୍ଘ 3 ବର୍ଷ ଧରି ବିଜେପି ସରକାର ଦବେଇକି କାହିଁକି ରଖିଥିଲେ? କୋଉ ତାଙ୍କ ମନରେ କ'ଣ ଥିଲା, କ'ଣ ଚକ୍ରାନ୍ତ ତାଙ୍କ ମନରେ ଚାଲିଥିଲା, ଯୋଉ ଚକ୍ରାନ୍ତ ପାଇଁ 3 ବର୍ଷ ରଖିଲା ପରେ ଚଳିତ ବର୍ଷ ଏପ୍ରିଲ 17 ଆଉ 18ରେ ସ୍ୱତନ୍ତ୍ର ଅଧିବେଶନ ଡାକି ସେମାନେ ସେ ବିଲ୍ଟାକୁ ପାସ୍ କରିବା ପାଇଁ ଚାହିଁଲେ? ତାଙ୍କ ସେ ଯୋଉ ମହିଳାମାନଙ୍କ ପଛରେ, ମହିଳାମାନଙ୍କ ଆଢୁଆଳରେ ରହିକି ଯୋଉ ଚକ୍ରାନ୍ତ କରିକି ନିଜର ସତ୍ତାକୁ ବଞ୍ଚେଇକି ରଖିବା ପାଇଁ ଯୋଉ ଚକ୍ରାନ୍ତ ଚଲେଇଛନ୍ତି, ତାକୁ ଆମେମାନେ ଭଲସେ ବୁଝିପାରିଛୁ। କଂଗ୍ରେସ ସରକାର, ଇଣ୍ଡି ମେଣ୍ଟ, ଇଣ୍ଡିଆର ମେଣ୍ଟ, ଇଣ୍ଡି ମେଣ୍ଟ ସବୁ ଜିନିଷ ବୁଝିପାରୁଛି। ତେଣୁକରି ଆମେ ସେଇ ଜିନିଷଟାକୁ ମହିଳାମାନଙ୍କୁ ବୁଝାଇବା ପାଇଁ ଚାହୁଁଛୁ ଯେ ତମେ ଆମେମାନେ ଯୋଉ ବିଲ୍ଟାକୁ ସର୍ବସମ୍ମତିକ୍ରମେ ଗୃହ ପାସ୍ କଲୁ, ତାକୁ 3 ବର୍ଷ କାହିଁ ରଖାଗଲା? କୋଉ ଚକ୍ରାନ୍ତରେ, କୋଉ ଯୋଉ ଯୋଉ ଆମେଣ୍ଡମେଣ୍ଟ ଭିତରେ ଯୋଉ ଯୋଉ କ୍ଲଜ୍ ସେମାନେ ବାହାର କରି ବର୍ତ୍ତମାନ ସେ ବିଲ୍ଟାକୁ ପାସ୍ କରୁଛନ୍ତି ଆଉ ପାସ୍ କରି କରୁ ବି ନାହାନ୍ତି, ତାକୁ କରୁନାହାନ୍ତି। କଂଗ୍ରେସ ସବୁବେଳେ ମହିଳାମାନଙ୍କ ସପକ୍ଷରେ ଥିଲା। କଂଗ୍ରେସ ହିଁ ଗୋଟେ ଦଳ ଯିଏ ମହିଳାମାନଙ୍କୁ ସାମ୍ନାକୁ ଆଣିଛି। ରାଜୀବ ଗାନ୍ଧୀଙ୍କ ସମୟରେ ଯେଉଁ ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 73 ଆଉ 74 ହେଲା, ସେଇ ଆମେଣ୍ଡମେଣ୍ଟ ଅନୁସାରେ ହିଁ ଆଜି ପଞ୍ଚାୟତ ରାଜ ବ୍ୟବସ୍ଥାରେ 33% ମହିଳା ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି। ସମଗ୍ର ଭାରତ ବର୍ଷରେ ଯେତେବେଳେ 40 ଲକ୍ଷ ଲୋକ ଏଇ ଯେଉଁ ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥାରେ ପ୍ରତିନିଧିତ୍ୱ କରୁଛନ୍ତି, ତା ଦେହରେ 15 ଲକ୍ଷ ମହିଳା ଅଛନ୍ତି। ତ କଂଗ୍ରେସ ତ ସବୁବେଳେ ମହିଳାଙ୍କ ସପକ୍ଷରେ ଅଛି। କଂଗ୍ରେସ ମହିଳାକୁ ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଶ୍ରୀମତୀ ସୋନିଆ ଗାନ୍ଧୀ ଦେଇଛି, ପ୍ରଥମ ରାଷ୍ଟ୍ରପତି ପ୍ରତିଭା ପାଟିଲ ଦେଇଛି, ଓଡ଼ିଶାକୁ ପ୍ରଥମ ମହିଳା ସିଏମ୍, ଚିଫ୍ ମିନିଷ୍ଟର ବି ନନ୍ଦିନୀ ଶତପଥୀଙ୍କ ରୂପରେ କଂଗ୍ରେସ ହିଁ ଦେଇଛି। କଂଗ୍ରେସ ସବୁବେଳେ ଥିଲା, ମହିଳାଙ୍କ ସାଙ୍ଗେ ଥିଲା, କାଲି ଥିଲା, ଆଜି ଅଛି ଆଉ ଭବିଷ୍ୟତରେ ବି ରହିବ। ଯେତେବେଳେ ମହିଳାଙ୍କ ପାଇଁ ଲଢ଼େଇ ହବ, ଆମେ ସବୁବେଳେ ବାହାରିକି ଲଢ଼େଇ ଆମର ଜାରି ରଖିବୁ। ବିଜେପି ଡିଲିମିଟେସନରେ ନିଜର ସଂଖ୍ୟା ବଢ଼େଇକି ତ ସିଏ ସତ୍ତାକୁ ଆସିବ। ଆଉ ଯେମିତି ଆପଣମାନଙ୍କର ଫର୍ଜି ଭୋଟର ତିଆରି କରୁଛନ୍ତି, ଯେମିତି ଜବରଦସ୍ତି ଯୋଉ ଆପଣଙ୍କର ଟ୍ୟାମ୍ପରିଂ କରୁଛନ୍ତି, ମେସିନ୍ ଟ୍ୟାମ୍ପରିଂ କରିକି ସବୁ ରାଜ୍ୟରେ ସତ୍ତାକୁ ଆସୁଛନ୍ତି, ସେମିତି ଏମିତି ଡିଲିମିଟେସନରେ ଟ୍ୟାମ୍ପରିଂ କରିକି ମହିଳାମାନଙ୍କୁ ସଂରକ୍ଷଣ ଦେବା ନାଁରେ ଜବରଦଖଲ କରିକି ପାର୍ଲାମେଣ୍ଟକୁ ଦଖଲ କରିବା ପାଇଁ ଏସବୁ ଚକ୍ରାନ୍ତ କରୁଛନ୍ତି। କଂଗ୍ରେସ ପାର୍ଟି ତରଫରୁ ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଧୀରେ ଧୀରେ ବଢ଼ି ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ଏକ ରାଲି କରିକି ବାର୍ତ୍ତା ଦେଉଛୁ। ଆମେ ବାର୍ତ୍ତା ଦେଉଛୁ, 2023ରେ ଯେଉଁ ବିଲ୍ ପାସ୍ ହେଇଛି, ଆଜି ପର୍ଯ୍ୟନ୍ତ ସରକାର ତାକୁ ଲାଗୁ କରୁନାହାନ୍ତି। ଏ ବିଲ୍ କି ସରକାର ନିଜେ ଲୋକଙ୍କୁ ଭୁଆଁ ବୁଲେଇକି, ମିଛ କହିକି, ଗୋଟେ ପ୍ରଲୋଭନ ଦେଖେଇକି ବିଲ୍ ନାଁରେ, କଂଗ୍ରେସ ପାର୍ଟି ନାଁରେ, ଅନ୍ୟ ଦଳ ନାଁରେ ମିଛରେ ଗୋଟେ ଆଲୋଚନା ନେଉଛନ୍ତି। କିନ୍ତୁ ସତ୍ୟ କଥା ହେଲା, 23ରେ ଯେଉଁ ମହିଳା ବିଲ୍ ପାସ୍ କରିଛି, ତୁରନ୍ତ ଲାଗୁ କରିବା ପାଇଁ ଆମର ଅନୁରୋଧ। ମହିଳାମାନେ ନ୍ୟାୟ ପାଇବା ଦରକାର। ଆଜି ଯେଉଁ ପରିସ୍ଥିତି ଘଟିଛି, ପ୍ରାୟ ମହିଳାମାନେ ଯଦି ଆଗକୁ ନ ଯିବେ, ବହୁତ ଲୋକଙ୍କର ପରିବାର ନଷ୍ଟଭ୍ରଷ୍ଟ ହେଇଯାଉଛି। ତେଣୁ କଂଗ୍ରେସ ପାର୍ଟି ଆହ୍ୱାନ ଦେଇଛି, ଯଦି ଏଟା ସରକାର ନ କରନ୍ତି, ଆଗାମୀ ଦିନରେ ଆମେ ରାସ୍ତାରେ ଆନ୍ଦୋଳନ କରିବୁ ଏବଂ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବଢ଼ିକି ଯିବ।